এই ବନ୍ଦ କର ସେ ବାହାଘର। ଏ ବାହାଘର ଜମା ହେଇପାରିବନି, କସ୍ମିନି କାଳ ହେଇପାରିବନି। ଏବେ ସେ ଢୁଲ ବନ୍ଦ କର ସେ ଢୁଲ। ଆଉ ଗୋଟେ ପେଣ୍ଡେଲ ଗୋଟେ ଚଲେଇଛି ଆଉ। ଆରେ ଆରେ ଏଇ ଆପଣମାନେ ସବୁ କୁଆଡ଼େ ଉଠିକି ଚାଲି ଯାଉଛନ୍ତି? ଏଇ ଏତେ ସମୟ ହେଲା ବସିକି ମେଲୋଡ଼ି ଦେଖୁଥିଲେ, ଆଉ ଯାତ୍ରାଟା ନ ଦେଖିକିରି ଘରକୁ ଚାଲିଯିବେ? ଗୋଟେ ଖରାପ କଥା ନା, ଆଉ ବସିକି ଦେଖିବ ନା ଆଉ। ମଉସା କାହିଁକି ଆପଣ ଏମିତି ଲୋକ ଆଶା କରୁଛନ୍ତି? ମୁଁ ଆପଣଙ୍କୁ କଥା ଦଉଛି 2 ମାସ ଭିତରେ ଆପଣଙ୍କ ସବୁ ଟଙ୍କା ସୁଧ ମୂଳ ପରିଶୋଧ କରିଦେବି। ଇରେ ହେଇ ଜଗୁନି, ଇରେ ତୁ କେଡ଼େ ଓଲା ଯୁଗୁଟିକିରେ? କିରେ 2 ମାସ କହିକିରି 2 ବର୍ଷ ବିତିଗଲା, କାଣି କୋଉଠି ଟିକେ ଦେଖା ନାହିଁ। ଆଉ ତୁ କହୁଛୁ କ'ଣ ନା ମୋତେ 2 ମାସ ପରେ ସବୁ ଟଙ୍କା ଦେଇଦେବୁ? ଶୁଣ କହୁଛି, ଆଜି ମୁଁ ଟଙ୍କା ନେବାକୁ ଆସିଛି ମାନେ ସବୁ ତକ ଟଙ୍କା ନେବି, ତାପରେ ଏଠୁ ଯିବି। ଆଉ ତାପରେ ତୋ ଭଉଣୀ ବେଦିକୁ ଯିବ। ହଁ ଆପଣ ସେମିତି କୁହନ୍ତୁନି ମଉସା, ମୋ ଭଉଣୀଟା ମଙ୍ଗୁଳା ହେଇ ରହିଗଲେ ମୁଁ କାହାରିକୁ ମୁହଁ ଦେଖେଇ ପାରିବିନି। ମୁହଁ ଯଦି ନ ଦେଖେଇ ପାରିବୁ ତାହେଲେ ତୁ ତା ମରିଯା, ହେଲେ ମୋର ସବୁ ତକ ଟଙ୍କା ଦରକାର, ବୁଝିଲୁ? କିରେ ଭଉଣୀ ବାହାଘର କରିବୁ ବୋଲି ହମ ହେଇକି ସେ ତ ତାଳ ପୋଖରୀ ପଛପଟେ 6 ଗୁଣ୍ଠ ଜମି ବିକିଦେଲୁ। ଆଉ ମୋ ବେଳକୁ ଟଙ୍କା ନାହିଁ। ନାଇଁ ଯଦି ମୋ ଟଙ୍କା ନ ଦେଇ ପାରୁଛୁ ତାହେଲେ ତ ସେ ଘର ଦିହ ଖଣ୍ଡିକ ବିକିଦେ। ମଉସା এই ଘରଟା ଆମର 7 ପୁରୁଷର ଭିଟା ମାଟି। এই ଘରଟାକୁ ବିକିଦେଲେ ଆମେ ରହିବା କୋଉଠି, ଖାଇବା କ'ଣ? ସେ କଥା ତୁ ଜାଣିଥିବୁ। ମୋ କତରୁ ଟଙ୍କା ନେଇଛୁ, ଟଙ୍କା ଦେବୁ। ମତେ ସେ କାହାଣୀ ଶୁଣୁଛୁ କ'ଣ, ଦୁଃଖ କାହାଣୀ? ଇଏ ସର୍ବଗିଳା ମହାନ୍ତି ତା ଜୀବନରେ ଢେର କାହାଣୀ ଶୁଣିଛି। ମୁଁ ଆପଣଙ୍କୁ ହାତ ଦେଉଛି ମଉସା, ମୋ ଭଉଣୀ ବାହାଘର ବନ୍ଦ କରନ୍ତୁ। ଆପଣ ଯାହା କହିବେ ମୁଁ ସେଇଆ କରିବି। ଆଚ୍ଛା, ମୁଁ ଯାହା କହିବି ତୁ ସେଇଆ କରିବୁ? କ'ଣ ତୋତେ କହିମି, କ'ଣ କହିମି? ଆଚ୍ଛା, ସତରେ ତୋର କରତେ ଇଚ୍ଛା ଅଛି? ତାହେଲେ ଗୋଟେ କାମ କର, ସୁଧ ମୂଳ ମିଶିକି ହେଲାଣି ତୋର 2 ଲକ୍ଷ କେତେ କହୁଥିଲି, 2,69,742 ଟଙ୍କା। ଏ ଜନ୍ମରେ ତ ତୁ ଆଉ ମୋତେ ପଇସା ଦେଇପାରିବୁନି। ତାହେଲେ ତୁ ଗୋଟେ କାମ କର, ତ ଭଉଣୀ ସାଙ୍ଗରେ ତୁ ମୋ ବାହାଘରଟା କରିଦେ। ଆଉ କିରେ ଜଗୁନି, ରାଗୁଛୁ କାହିଁକି? କିରେ ତୋ ଭଉଣୀ ମୋ ପାଖରେ ପୁରା ରାଜରାଣୀ ହେଇ ରହିବ, ଆଉ ତୁ ବି ସୁଧ ମୂଳ ଟଙ୍କାରୁ ମୁକ୍ତି ପାଇଯିବୁ। ଏଥିରେ ଅସୁବିଧା କ'ଣ? ମଉସା ଆପଣ ବୟସର ତାରତମ୍ୟ ଭୁଲି ଯାଉଛନ୍ତି। ମୋର ଆଉ କେତେ ବୟସ ହେଲା କିରେ? ତା ଛଡ଼ା ଆଜିକାଲି ଆଉ ବୟସ କିଏ ଦେଖୁଛି? ମୁଁ ତ ରାଣ୍ଡୁଆଟା, ଆଉ ମାଇକିନା ମଲା ପରେ ମୁଁ ଘରେ ଏକା, ଆଉ ମୋ ପାଖରେ ଜମି ବାଡ଼ି ଟଙ୍କା ପଇସା ଢେର ଅଛି। ତୋ ଭଉଣୀକି ପୁରା ମୁଁ କୂଳରେ ବସେଇକି ଦିନ ରାତି ଝୁଲେଇବି। ମଉସା ତମେ ଅଭଦ୍ରାମୀର ସବୁ ସୀମା ଟପି ଯାଉଛ। ତମେ ବୋଧେ ଜଗୁନି ଅଟୋବାଲାକୁ ଜାଣିନ। ଜଗୁନି ଅଟୋବାଲାର ମୁଣ୍ଡକୁ ଥରେ ପିଠ ଚଢ଼ିଲେ ସେ କାହାରିକୁ ଛାଡ଼ିବନି। ତାଡ଼ିବୁ ନାଇଁ ନା ଉଖାଡ଼ିବୁ ତୁ ମୋର। ଆଉ କୁହନ୍ତୁନି ଚୁରଙ୍କର ମୁହଁଟା। ଶୁଣ, ସଫା କହିଦେଉଛି, ଯଦି ସବୁ ତ ଟଙ୍କା ଆଜି ମୋତେ ତୁ ନ ଦେଇପାରିବୁ ତାହେଲେ ତୋ ଭଉଣୀକୁ ମୁଁ ଉଠେଇକି ନେଇଯିବି। ତୁ ମୋର କ'ଣଟା କରିବୁ କହ? ଦାଦା ମୁଁ ତତେ ଆଜି ଛାଡ଼ିବିନି।